ଆଜି ଆମେ ଅଛୁ ଏଇ ମାଣତ୍ରୀ ଗ୍ରାମର ପ୍ରଭାକର ବେହେରା, ଯିଏକି ପ୍ରଭାକର ଭାଇ, ତାଙ୍କ ବାସଭବନରେ ଅଛୁ, ଯେଉଁଠିକି ଆଜି ଗୋଟିଏ ବଢ଼ିଆ ଦୁର୍ଲଭ ଜିନିଷ ଦେଖେଇବା। ଦୁର୍ଲଭ ଫୁଲ ଫୁଟିଛି ତାଙ୍କ ଘରେ। ସେ ଫୁଲ ବ୍ରହ୍ମକମଳ। ଏବଂ ସର୍ବୋପରେ ଏଇ ସୁନ୍ଦର ଲତାକୁଞ୍ଜ ଭିତରେ ଏଠି ରାଧା ତମାଳ ଶୋଭା ପାଉଥିବା ସମୟରେ ଏବଂ ଟଗର ଏବଂ କ୍ରୋଟନ ଡାଳ ମଝିରେ ଏଇ ୟାରି ଭିତରେ ଅଛି ଏଇ ବ୍ରହ୍ମକମଳ ଗଛଟି, ଯେ କି ଆଜି ତାର ଗହ୍ମା ପୂର୍ଣ୍ଣିମାରେ ପୁଷ୍ପଟିତ ହେଇଛି। ଏ ଫୁଲଟି ଦେଖିବାକୁ ସୁନ୍ଦର। ଏ ଫୁଲଟିକୁ ମୋତେ ଗନାଇଲ ଆଶ୍ରମର ନିରୂପା ପ୍ରଦାନ କରିଥିଲେ। ଯେହେତୁ ତାର ପ୍ରଥମେ ଫୁଲ ଫୁଟିଛି, ଏହା ଦେଖି ଆମେ ବହୁତ ଆନନ୍ଦିତ। ଯାହା ହଉ, ଏଇଭଳିଆ ଫୁଲ ଆହୁରି ଫୁଟୁ, ସେଥିପାଇଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା ଯେ ଏଇ ଦୁର୍ଲଭ ଫୁଲ ଯାହା ଆମ ଘରେ ଫୁଟିବାରୁ ଭାରି ସୌଭାଗ୍ୟ ମନେ କରୁଛି ମୁଁ। ବନ୍ଦେ ମାତରମ୍।